ଭାଇମାନେ, ଓଡ଼ିଶାରେ ବିଜେପି ସରକାର 15 ମାସରେ କିଛି କରୁ କି ନ କରୁ, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛି। ଆମେ ବିଜେପିକୁ ସମର୍ଥନ କରି ଆମେ ନିଜକୁ ଗର୍ବ ଅନୁଭବ କରୁଛେ। ହଁ ଆଜ୍ଞା, ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କର ଏକ ଐତିହାସିକ ନିଷ୍ପତ୍ତି। ବନ୍ଦ ହେଇଯାଇଥିବା 70ଟି ମଦ ଦୋକାନ ପୁଣି ଖୋଲାଯିବ ଆଉ ରାଜ୍ୟରେ ନୂଆ ଚାରୋଟି ମଦ ଫ୍ୟାକ୍ଟ୍ରି ଖୋଲାଯିବ। ଓଡ଼ିଶାର ବିଜେପି ସରକାର ଦୁର୍ଗା ପୂଜା ଭେଟି ଏଭଳି ଦେବ ବୋଲି ମୁଁ କେବେ ଭାବିନଥିଲି। ସେଥିପାଇଁ ତ ମୁଁ ବିଜେପି ସରକାରକୁ ସମର୍ଥନ କରି ଗର୍ବ ମନେ କରୁଛି। ଏପଟେ ପ୍ରଭାତୀ ଅପା ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇ ସଶକ୍ତି କରିବେ ଆଉ ଏପଟେ ପୃଥ୍ୱୀରାଜ ହରିଶ୍ଚନ୍ଦନ ନୂଆ ମଦ ଦୋକାନ ଖୋଲି, ନୂଆ ମଦ ଫ୍ୟାକ୍ଟ୍ରି ବସେଇ ଯୁବକମାନଙ୍କୁ ମଦୁଆ କରିବା ସହ ମା ମାନଙ୍କର ଶଙ୍ଖା ସିନ୍ଦୁର ଛଡ଼େଇବା ପାଇଁ ରୀତିମତ ଭାବରେ ଗୋଟେ ଯୋଜନା କରିଛନ୍ତି। ୟାଠାରୁ ବିଜେପି ସରକାର 15 ମାସରେ ଆଉ କ'ଣ ଆଶା କରିପାରିବେ ଆଜ୍ଞା? ସେଥିପାଇଁ ତ ଓଡ଼ିଶାର ଯୁବକମାନେ ସଂଘର୍ଷ କରି 24 ବର୍ଷର ସରକାରକୁ ଗଡ଼େଇଥିଲେ ଏଇ ଦିନ ଦେଖିବା ପାଇଁ। ସେଥିପାଇଁ ତ ମୁଁ ବିଜେପିକୁ ସମର୍ଥନ କରି ଗର୍ବିତ। ବାହ ବାହ ବାହାରେ କଥା କଥିତ ଲୋକଙ୍କ ସରକାର। ଲୋକମାନଙ୍କର ଘର ଉଜାଡ଼ିବା ପାଇଁ ଦୁର୍ଗା ପୂଜାରେ ଯେଉଁ ଉପହାରଟି ଦେଇଛ, ସେଥିପାଇଁ ତମକୁ 100 ସଲାମ। ଆଶା କରେ ଭାଇମାନେ, ଏଇ ଭିଡ଼ିଓଟା ନିହାତି ଭାବରେ ସେୟାର କରିବେ। ରହିଲି, ସୀତାରାମ।